ତାରା ମାଙ୍କ ତରଫରୁ ମୁଁ ତମକୁ ଭୁଲ ଭାବୁଛି। ମା ତମକୁ କହିଥିଲେ ନା କି ତରଙ୍ଗ ଠାରୁ ଦୂରେଇ ଯିବା ପାଇଁ, ହେଲେ ତାରା ସେ ଗୋଟେ ମା, ଆଉ ଗୋଟେ ମାଆର ତା ସନ୍ତାନ ପ୍ରତି ଚିନ୍ତା କରିବା ସବୁଠୁ ବଡ଼ କର୍ତ୍ତବ୍ୟ, ଆଉ ମା କେବଳ ସେଇଆ ହିଁ କରିଛନ୍ତି। ହେଲେ ତାରା ତମେ ତମ ମନ କଥା ତାଙ୍କୁ କହିପାରିଥାନ୍ତ, ତରୁଣଙ୍କୁ କହିପାରିଥାନ୍ତ, ହେଲେ ହେଲେ କାହାକୁ ନହେଲା ନାହିଁ ଆଟଲିଷ୍ଟ ମତେ ତ କହିପାରିଥାନ୍ତ। କ'ଣ କହିଥାନ୍ତି ମୁଁ କ'ଣ କହିଥାନ୍ତି କହିଥାନ୍ତି କି ମୁଁ ତରୁଣଙ୍କୁ ବହୁତ ଭଲ ପାଏ, ହେଲେ ମୋ ବଡିରେ ପୁରା ସ୍ପ୍ରେଡ୍ କରିସାରିଛି, ମୋର ବଞ୍ଚିବାର କୌଣସି ବି ଚାନ୍ସ ନାହିଁ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।